ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ଦିବ୍ୟ କ୍ରିଏସନ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆମ ବାଡ଼ିରେ ଗୋଟେ ବ୍ରହ୍ମ କମଳ ଫୁଲ କିପରି ଫୁଟିଥିଲା, ମୁଁ ଆଉ କେମିତି ତାକୁ ପୂଜା କଲି। ତେବେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ସେ ଫୁଲଟି କେମିତି ପ୍ରସ୍ଫୁଟିତ ହେଇଛି। ଆଉ ଏଇ ପୁଷ୍ପର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ। ଆଉ ଏହା ହେଉଛି ବ୍ରହ୍ମାଙ୍କର ନାଭି କମଳର ଜାତ ଏବଂ ଭଗବାନ ବିଷ୍ଣୁଙ୍କର ଇଏ ହେଉଛି ଅତ୍ୟନ୍ତ ପ୍ରିୟ ଫୁଲ। ସାଧାରଣତଃ ଭଗବାନ ବିଷ୍ଣୁଙ୍କୁ ଶ୍ୱେତବର୍ଣ୍ଣର ଫୁଲ ବହୁତ ପସନ୍ଦ ହେଇଥାଏ। ଏହି ଫୁଲ ଜୁନ୍ ମାସରୁ ଷ୍ଟାର୍ଟ ହେଇଥାଏ ଫୁଟିବା, ସେପ୍ଟେମ୍ବର ପର୍ଯ୍ୟନ୍ତ। କଢ଼ କଢ଼ରୁ ଯେତେବେଳେ ଫୁଲ ହୁଏ, ମାନେ ସେଇଟା ଫୁଟିବାକୁ ନିହାତି 17-18 ଦିନ ଲାଗିଥାଏ। ଆପଣମାନେ ଦେଖିବେ, ଯେତେବେଳେ ସେହି ଫୁଲଟି ଫୁଟିବ, ବହୁତ ସୁନ୍ଦର, ସେ ସମୟର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଏ। ତ ଏହି ଫୁଲକୁ ବର୍ତ୍ତମାନ ଆମେ ପୂଜା କରିବୁ ଏବଂ ପୂଜା କରିକିରି ତାକୁ କେଉଁଭଳି ଭାବରେ ଭଗବାନଙ୍କୁ ଅର୍ପଣ କରିବୁ, ସେଇଟା ବି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ସେ ପୁଷ୍ପକୁ ଆମେ ପୂଜା କରୁଛୁ। ପୂଜା କରି ସାରିବା ପରେ ସେଇଟାକୁ ତୋଳାଯିବ। ଆପଣମାନେ ଧୂପ, ଦୀପ, ଭୋଗ ସବୁ ଦେଇ ତାଙ୍କୁ ପୂଜା କରିବେ। ଠିକ୍ ଅଛି। ଏଇ ଫୁଲଟି ସାଧାରଣତଃ କୁହାଯାଏ ଯେ ଏଇ ଫୁଲ ଫୁଟିବା ଦ୍ୱାରା ବାସ୍ତୁ ଶାନ୍ତି ହେଇଥାଏ ଏବଂ ଘରର ଯେତେ ନେଗେଟିଭ୍ ଏନର୍ଜି, ସେଗୁଡ଼ିକ ସବୁ ଦୂରୀଭୂତ ହେଇଥାଏ, ପଜିଟିଭ୍ ଏନର୍ଜି ଘର ଭିତରକୁ ପ୍ରବେଶ କରିଥାଏ। ଏହି ବୃକ୍ଷ ହେବା ଫୁଟିବା ଦ୍ୱାରା ମଧ୍ୟ ଘର ଗୃହକର୍ତ୍ତାଙ୍କର ମଙ୍ଗଳ ହୋଇଥାଏ ଏବଂ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଦୁଇ ଜଣଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁଠି ଭଗବାନଙ୍କର ପ୍ରିୟ ଗୋଟେ ଫୁଲ ହୋଇଥାଏ, ସେଠି ମାଆଙ୍କର ମଧ୍ୟ ସେ ଫୁଲ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀ ଯେଉଁଠି ଅଛନ୍ତି, ଭଗବାନ ମଧ୍ୟ ସେଇଠି ଅଛନ୍ତି। ତେଣୁ ଆପଣମାନେ ସମସ୍ତେ ବାଡ଼ିରେ ଏଇ ଫୁଲ ଲଗାନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସେ ଗଛକୁ ଆମେ ପୂଜା କରୁଛୁ। କେତେ ସୁନ୍ଦର ଫୁଲ! ଆଉ ଏଇ ଫୁଲ ଫୁଟିବାର 4-5 ଘଣ୍ଟା ମଧ୍ୟରେ ଏଟା ଝାଉଁଳି ପଡ଼ିଥାଏ। ତେଣୁ ଆପଣମାନେ ଏହି ବୃକ୍ଷକୁ ପୂଜା କରି ଫୁଲ ତୋଳି ଯଦି ରାତିରେ ଭଗବାନଙ୍କୁ ଦେବେ, ନହେଲେ ଇଏ ସକାଳ ହେଲେ ପୁଣି ଝାଉଁଳି ପଡ଼ିବ ଏହି ଫୁଲଟି। ତାର ସୁଗନ୍ଧ ମଧ୍ୟ ବହୁତ ସୁନ୍ଦର। ଦେଖିବାକୁ ଯେମିତି ସୁନ୍ଦର, ସୁଗନ୍ଧ ମଧ୍ୟ ସେମିତି ସୁନ୍ଦର। ପତ୍ର, ଏଇ ଗଛର ପତ୍ରରୁ ତାର ଯେଉଁ କଢ଼ ବାହାରିଥାଏ, ବହୁତ ସୁନ୍ଦର ଦେଖାଯାଉଛି। ସାତଟି କଢ଼ ହେଇଥିଲା, କିନ୍ତୁ ସାତଟି କଢ଼ରୁ ଦୁଇଟି ଫୁଟିଛି, ଆଉ ପାଞ୍ଚଟି କଢ଼ ଝଡ଼ି ପଡ଼ିଲା। ଏଇ ଫୁଲ ଫୁଟିବା ପାଇଁ ଗଛକୁ କେତେ ଦିନ ୱେଟ୍ କରିବାକୁ ପଡ଼ୁଛି। ସବୁଦିନ ଦେଖୁ ଫୁଲ ଫୁଟିଛି, ଫୁଟିଛି, କିନ୍ତୁ ଫୁଟିନି। ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ସେ ଫୁଲକୁ ତୋଳା ଯାଉଛି। ଦେଖନ୍ତୁ କେମିତି, ମାନେ ଯେମିତି ସେ ଫୁଲର ନାଡ଼ଟା କେତେ ଷ୍ଟ୍ରଙ୍ଗ ଅଛି। ଦୁଇଟି ଫୁଲ ବର୍ତ୍ତମାନ ତୋଳା ସରିଗଲା। ତାକୁ ଆମେ ଥାଳିରେ ରଖି ଭଗବାନଙ୍କୁ ଅର୍ପଣ କରିବୁ। ଏବେ ଦେଖନ୍ତୁ, ଆମେ ସେଇ ଫୁଲ ଦୁଇଟିକୁ ତୋଳି ଜଗନ୍ନାଥଙ୍କ ମନ୍ଦିରରେ ଦେଇ ଦେଇଥିଲୁ, ଯେଉଁ ଯାହା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ମସ୍ତକରେ ବ୍ରହ୍ମକମଳ ଫୁଲ ଶୋଭା ପାଉଛି। ଜୟ ଜଗନ୍ନାଥ।